ଇତି ଆଉ ଆରବ ଦୁଇ ଜଣ ଯାକ ଏକାଠି ସାଙ୍ଗ ହୋଇ ଗୋଟିଏ କଲେଜରେ ପାଠ ପଢ଼ୁଥିଲେ। ଦିନେ ଇତି ଆରବ କାରରେ ବସି ଘରକୁ ଫେରୁଥାଏ। ଇତିର ବାପା ରଞ୍ଜନ ବାବୁ ଦୁଇ ଜଣକୁ କାରରେ ଆସୁଥିବାର ଦେଖିଲେ। ଇତି, ତୁ କୁଆଡ଼େ ଯାଇଥିଲୁ? ପୁଣି ଏତେ ରାତିରେ ଫେରୁଛୁ? କୁଆଡ଼େ ନାହିଁ ବାପା। କ'ଣ ହେଲା? ତୋ ବାପା ମୁହଁ ଉପରେ ଜବାବ ଦେଉଛୁ? ମୁଁ ଟିକେ ବାହାରକୁ ଯାଇଥିଲି ଆଉ ମୋ ସାଙ୍ଗ ଆରବ ମୋତେ ଛାଡ଼ିବାକୁ ଆସିଥିଲା। କିଛି ଦିନ ପରେ ଆରବ ପାଖକୁ ଇତି ଯାଇ ତାଙ୍କ ଭଲ ପାଇବା ବିଷୟରେ କହିଲା ଆଉ ଆରବ ତା ଭଲ ପାଇବା ବିଷୟରେ ରାଜି ହୋଇଗଲା। ଆରବ ଇତିକୁ ପ୍ଲାନ୍ କରିକି କାରରେ ପୁଣି ବୁଲିବାକୁ ନେଇକି ପଳାଇଲା। କିଛି ସମୟ ପରେ ରାସ୍ତା କଡ଼ରେ ଗୋଟିଏ ଆଇସ୍କ୍ରିମ୍ ଦୋକାନ ଦେଖି ଆଇସ୍କ୍ରିମ୍ ଦୁହେଁ ଦୁଇ ଜଣ ଖାଇଲେ। କିଛି ସମୟ ପରେ ପରସ୍ପର କୁଣ୍ଢାକୁଣ୍ଢି ହେଲେ। ଆରବ ଇତିକୁ କହିଲା, ଇତି, ମୁଁ ତୁମକୁ ବହୁତ ଭଲ ପାଏ। ଇତି ଆରବ କଥାରେ ରାଜି ହୋଇ ହଁ କରିଦେଲା। ରଞ୍ଜନ ବାବୁ ଇତିକୁ କହିଲେ, ଆରେ, ତୁ ସବୁବେଳେ କୁଆଡ଼େ ଯାଉଛୁ? ସବୁବେଳେ ମୋତେ କାହିଁ ସନ୍ଦେହ କରୁଛ ବାପା? ରାତିରେ ଇତି ଘରର କଥା ଭାବି ଭାବି ଶୋଇପଡ଼ିଲା। ରାତି ପ୍ରାୟ 12ଟା ବାଜିଥାଏ। ଇତି ତା ଡ୍ରେସ୍ ପତ୍ର ସବୁ ଲଗେଜରେ ପ୍ୟାକିଂ କରିଦେଲା। ତାପରେ ଆରବକୁ ଫୋନ୍ କରି ଡାକିଲା। ଆରବ ଆସି ଇତିକୁ ଧରି ଛୁ ମାରିଲା। ରଞ୍ଜନ ବାବୁ ଘରେ ଦେଖିଲା ବେଳକୁ ଇତି ନାହିଁ। ରଞ୍ଜନ ବାବୁ ଏବଂ ତା ସ୍ତ୍ରୀ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଆରବ ଇତିକୁ ଧରି ହୋଟେଲକୁ ନେଇକି ପଳାଇଲା। ହୋଟେଲରେ ଆରବ ଇତି ସହ ସବୁ କାମ ସାରିବା ପରେ ଇତିକୁ ଠେଲି ଦେଇ ଆରବ ଇତିକୁ କହିଲା, ମୁଁ ତୋତେ ସେମିତି କିଛି ଦିନ ପାଇଁ ଟାଇମ୍ ପାସ୍ କରୁଥିଲି ଇତି। ତୁ କ'ଣ ଭାବିଛୁ, ମୁଁ ତୋତେ ସତରେ ପ୍ରେମ କରୁଥିଲି? ନା, ତୁ ଭୁଲ ଭାବିଛୁ ଇତି। ଇତି ମନ ଦୁଃଖରେ ଭାବି ଭାବି ରାସ୍ତା ଆଡ଼କୁ ଯାଉଥିଲା। ହଠାତ୍ କାରଟି ଇତିକୁ ମଡ଼ାଇ ଦେଲା। ଇତି ଦେହ ସମ୍ପୂର୍ଣ୍ଣ ରକ୍ତାକ୍ତ ହୋଇଗଲା। ଇତି ମେଡ଼ିକାଲ ବେଡ଼ରେ ସେମିତି ପଡ଼ି ରହିଥାଏ। ଇତି ବାପା ଆସି ଦେଖି ଭୋ ଭୋ ହୋଇ କାନ୍ଦିଲା। ଇତି ବି ତା ବାପାକୁ ଦେଖି ବହୁତ ଜୋରସେ କାନ୍ଦିଲା। ଦୁହେଁ ଦୁଇ ଜଣକୁ ଦେଖି ବହୁତ ଜୋରେ କାନ୍ଦିଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ବାପା ମାଆଙ୍କ କଥା ନ ମାନି ଅନ୍ୟ ବାଟରେ ଚାଲିଯାଆନ୍ତି, ତେବେ ଆପଣଙ୍କର ଏମିତି ପରିସ୍ଥିତି ହିଁ ଆସିଥାଏ। ତେବେ ଆପଣଙ୍କୁ ମୋର ଅନୁରୋଧ, ବିଲକୁଲ ବି ଏମିତି ଭୁଲ କାମ କରନ୍ତୁ ନାହିଁ ଏବଂ ଭୁଲ ବାଟରେ ଯାଆନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।